କାବୁଲା ଉଠ ପାଠ ପଢ। ଶୋଇବାକୁ ତ ଦିଅ। ଉଠ ଜଲ୍ଦି ପାଠ ପଢ। हाँ ए फॉर एप्पल बी फॉर बड़ा एप्पल सी फॉर छोटा एप्पल। कौन पढ़ुଛୁ ତୁ? कौन पढ़ुଛୁ? हैं हैं ପୁଣି ଶୋଇ ପଡ଼ିଲା କାବୁଲା ଉଠ ଉଠ ପାଠ ପଢ ଉଠ ତ। ଏ ଶୁଣୁନି ଜମା। ହେଟି ଶୁଣୁଛ କାବୁଲା ପାଠ ପଢୁନି। हे ମୁଁ କ'ଣ କରିବି? ପଢ଼ାଅ ତାକୁ, ମୁଁ ରୋଷେଇ କରିବାକୁ ଯାଉଛି। ହଁ ହଁ ଯାଉଛି ପଢ଼େଇବି ଯାଉଛି। ଏ ମା ପୁଅ ମୋତେ ପାଗଳ କରିଦେବେ ହୋ। ଚାଲ ଉଠ କାବୁଲା। ଉଠ ମୁଁ ତୋତେ ପଢ଼େଇବି। ତମେ ମୋତେ ପଢ଼େଇବ? ଚୁପ୍। କହ ଆମେ ବଞ୍ଚିବା ପାଇଁ କ'ଣ ଦରକାର? କ'ଣ ଦରକାର? ମୋତେ ଆସୁନି, ତମେ କହିଦିଅ। ବଞ୍ଚିବା ପାଇଁ ଖାଦ୍ୟ ବସ୍ତ୍ର ବାସଗୃହ ନିହାତି ଜରୁରୀ, ବୁଝିଲୁ କାବୁଲା? ବଞ୍ଚିବା ପାଇଁ ଖାଦ୍ୟ ବସ୍ତ୍ର ବାସଗୃହ ନିହାତି ଜରୁରୀ। ଉଠ, ମୁଁ ଏଠି ପଢ଼ଉଛି, ତୁ ଶୋଇପଡ଼ୁଛୁ ନା? ମୁଁ ଆଖି ବନ୍ଦ କରି ପଢ଼ୁଥିଲି। ହଉ ତାହେଲେ କହିଲୁ ବଞ୍ଚିବା ପାଇଁ କ'ଣ ଦରକାର? ବଞ୍ଚିବା ପାଇଁ କ'ଣ ଦରକାର? ହେ ମୁଁ ଏବେ ବା କହିଲି। ହଁ ମନେ ପଡ଼ିଲା। କହ। ବଞ୍ଚିବା ପାଇଁ ପଡ଼ିଠା ଘର ମୋନା ଆଉ ମୋ ସାଙ୍ଗ ଫୁଲ ଆଉ ତମ ସାଙ୍ଗ ନଟିଆ ଅଙ୍କଲଙ୍କ ଝିଅ ରିନା ବହୁତ ଦରକାର। ଆରେ ତ ପାଠ ପଢ଼ା ଜମାରୁ ମନ ନାହିଁ, ଝିଅମାନଙ୍କ ପାଖରେ ମନ ନାହିଁ। ଇରେ ପଳଉଛ କ'ଣ? ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରି କମେଣ୍ଟ କରିବେ ନା ଆଉ।